ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦେଖିଲେ ଜାଣିବେକୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅପଡ଼େଟ୍ ଗୁଡ଼ିକ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା, ଆଜି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେତେ ବାଲାନ୍ସ ଅଛି, ସେଇଟା କିପରି ଘରେ ବସି ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ସ୍ମାର୍ଟଫୋନ୍ ବା ଇଣ୍ଟରନେଟ୍ର ଦରକାର ପଡ଼ିବ ନାହିଁ। ଆପଣ ଯେକୌଣସି ସାଧାରଣ ମୋବାଇଲରୁ ବି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ 09223766666କୁ ଏକ ମିସ୍ କଲ୍ କରିବାକୁ ପଡ଼ିବ। ମିସ୍ କଲ୍ କରିସାରିଲା ପରେ ଆପଣଙ୍କୁ ଏକ ରିପ୍ଲାଏ ମେସେଜ୍ ଆସିବ। ସେଇଥିରେ ଆପଣଙ୍କର ବାଲାନ୍ସ ଶୋ କରିବ ନା। ଯଦି ଆପଣ ମେସେଜ୍ ଦ୍ୱାରା ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ମେସେଜ୍ ବକ୍ସକୁ ଯିବେ, BAL ଲେଖି 09223766666କୁ ଏକ ମେସେଜ୍ ସେଣ୍ଡ କରିବେ। ଏହାର କିଛି ସମୟ ପରେ ଏକ ରିପ୍ଲାଏ ମେସେଜ୍ ଆସିବ। ସେଇଥିରେ ଆପଣଙ୍କର ବାଲାନ୍ସଟି ଶୋ କରିବ। ସେହିପରି ଆପଣ ଯଦି ମିନି ଷ୍ଟେଟମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ମେସେଜ୍ ବକ୍ସକୁ ଯିବେ, MSTMT ଲେଖି 09223866666କୁ ଏକ ମେସେଜ୍ ସେଣ୍ଡ କରିବେ। ଏହାର କିଛି ସମୟ ପରେ ଏକ ରିପ୍ଲାଏ ମେସେଜ୍ ଆସିବ। ସେଇଥିରେ ଆପଣଙ୍କର ଷ୍ଟେଟମେଣ୍ଟ ବି ଆସିଯାଇଥିବ। ସେହିପରି ଆପଣଙ୍କର କୌଣସି ସମୟରେ ଯଦି ଏଟିଏମ୍ଟି ହଜିଯାଇଛି ବା ଚୋରି ହୋଇଯାଇଛି, ତ ବ୍ଲକ୍ କରିବାକୁ ଚାହୁଁଛନ୍ତି, ସେହିପରି ମେସେଜ୍ ବକ୍ସକୁ ଯିବେ, BLOCK ଲେଖି ସ୍ପେସ୍ଟେ ଦେବେ। ତାପରେ ଆପଣଙ୍କ ଏଟିଏମ୍ର ଲାଷ୍ଟ ଫୋର୍ ଡିଜିଟ୍ ଲେଖିବେ। ଲେଖି ସାରିଲା ପରେ 567676କୁ ଗୋଟେ ମେସେଜ୍ ସେଣ୍ଡ କରିଦେବେ। ଏହାପରେ ଆପଣଙ୍କର ଏଟିଏମ୍ଟି ବ୍ଲକ୍ ହୋଇଯିବ ନା। ଯଦି ଆପଣ ଏସ୍ବିଆଇର କଷ୍ଟମର କେୟାରକୁ କଲ୍ କରିକି ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତଳେ ଦିଆଯାଇଛି ତିନୋଟି ନମ୍ବର। ଫାଷ୍ଟ ଦୁଇଟି ନମ୍ବର ଟୋଲ୍ ଫ୍ରି ନମ୍ବର, ଆଉ ଲାଷ୍ଟଟି ଆପଣଙ୍କର ବାଲାନ୍ସ କଟିପାରେ। ସେଇ ନମ୍ବରକୁ ବି ଆପଣ କଲ୍ କରି ଏଟିଏମ୍ ଗୁଡ଼ିକ ଏଟିଏମ୍ଟିକୁ ବ୍ଲକ୍ କରିପାରିବେ। Thank you friends. ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯଦି କୌଣସି ମତାମତ ବା ଆପଣଙ୍କର କିଛି ପ୍ରଶ୍ନ ପଚାରିବାର ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।